ହେଳା କରିବ ନାହିଁ ଯେମିତି, ନହେଲେ ତୁମ ସମସ୍ତଙ୍କୁ ମାରି ଖାଇଯିବି। ଦିନେ ଗୋଟିଏ ଠେକୁଆର ପାଳି ପଡ଼ିଲା। ସେ ବହୁତ ବୁଦ୍ଧିମାନ ଥିଲା। ସେ ଜାଣିଶୁଣି ସେଦିନ ସିଂହ ପାଖକୁ ଡେରି କରି ଆସିଲା। ରାଗରେ ସିଂହ ପଚାରିଲା, ଆଜି ମୋର ଖାଦ୍ୟ ଆସିବାରେ ଏତେ ଡେରି କାହିଁକି ହେଲା? ଠେକୁଆ ଶାନ୍ତ ସ୍ୱରରେ କହିଲା, ମହାରାଜ, ଆଉ ଗୋଟିଏ ସିଂହ ମୋତେ ରାସ୍ତାରେ ଅଟକାଇ ଦେଇଥିଲା। ସେ କହୁଥିଲା ଯେ ସେ ହେଉଛି ଏ ଜଙ୍ଗଲର ରାଜା ଆଉ ସବୁଠାରୁ ଶକ୍ତିଶାଳୀ। ଏହା ଶୁଣି ସିଂହ ବହୁତ ରାଗିଗଲା ଓ କହିଲା, ଅତି ଶୀଘ୍ର ମୋତେ ସେ ସିଂହ ପାଖକୁ ନେଇ ଚାଲ। ଠେକୁଆ ସିଂହକୁ ଗୋଟିଏ ଗଭୀର କୂଅ ପାଖକୁ ନେଇଗଲା ଓ କହିଲା, ମହାରାଜ, ସେ ସିଂହ ଏ କୂଅ ଭିତରେ ଅଛି। କୂଅର ପାଣିରେ ସିଂହ ନିଜର ପ୍ରତିବିମ୍ବ ଦେଖିଲା ଆଉ ଭାବିନେଲା ସେ ଯେ ଆଉ ଗୋଟିଏ ସିଂହ। ରାଗରେ ଗର୍ଜନ କରି ସେ କୂଅ ଭିତରକୁ ଡେଇଁ ପଡ଼ିଲା ଏବଂ କୂଅ ପାଣିରେ ବୁଡ଼ି ମରିଗଲା। ଠେକୁଆ ସୁରକ୍ଷିତ ଭାବେ ଜଙ୍ଗଲକୁ ଫେରି ଆସିଲା। ସମସ୍ତ ପଶୁକୁ ଏ ଘଟଣା କହିଲା। ସମସ୍ତ ପଶୁ ଖୁସି ହୋଇ ଠେକୁଆର ବୁଦ୍ଧିକୁ ପ୍ରଶଂସା କରି ଧନ୍ୟବାଦ ଦେଲେ। ଏଥିରୁ ଆମେ ଶିକ୍ଷା ପାଇଲେ ଯେ ବଳଠାରୁ ବୁଦ୍ଧି ବଡ଼। ସଙ୍କଟ ସମୟରେ ଶାନ୍ତ ମନ ଓ ବୁଦ୍ଧିମତ୍ତା ମଣିଷକୁ ବିଜୟୀ କରେ।